ଭୁବନେଶ୍ୱର ବରମୁଣ୍ଡା ବ୍ରିଜ୍ ଉପରେ 407 ଓ ଟାଟା ଆସି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ଆଡ଼ୁ ଖୋର୍ଦ୍ଧା ଆଡ଼େ ଯାଉଥିବା ଟାଟା ଏସି ବ୍ରିଜ୍ ଉପରେ ଡିଭାଇଡର ଡେଇଁ ଅନ୍ୟପଟେ ଯାଉଥିବା ଏକ ଗାଡ଼ିକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଏହି ଘଟଣାରେ ଉଭୟ ଗାଡ଼ିରୁ ପ୍ରାୟ 4 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଆହତମାନେ ଦୁର୍ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ତେବେ ଏହି ଘଟଣା ଯୋଗୁଁ ପ୍ରାୟ ଅଧଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ଏହାର କିଛି ସମୟ ପରେ ପୋଲିସ ଆସି ରହିଥିବା ରାସ୍ତା ଜାମ୍କୁ ନିୟନ୍ତ୍ରଣ କରିଥିଲା, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଫସି ରହିଥିବା ଲୋକମାନେ ଆଶ୍ୱସ୍ତି ଅନୁଭବ କରିଥିଲେ। ଖବର ସଂଗ୍ରହ ବେଳକୁ କୌଣସି ଲୋକଙ୍କ ପରିଚୟ ମିଳିନଥିଲା। ତେବେ ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।